ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଆଜି ସୁନ୍ଦର ସମୟ ଦେଇଛନ୍ତି, ସୁନ୍ଦର ଆମମାନଙ୍କୁ ଅବକାଶ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ଆଜିର ଭିଡ଼ିଓ ବନେଇବା ପୂର୍ବରୁ ମୁଁ ପ୍ରଭୁଙ୍କ ଜୀବିତ ପରମେଶ୍ୱରଙ୍କ ପାଇଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ତା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଜ୍ଞାପନ କରୁଛି। ନମସ୍କାର। ଆସନ୍ତୁ, ଆଜି ଛୋଟ ବାକ୍ୟ ଆରମ୍ଭ କରିବା ପୂର୍ବରୁ, ଭିଡ଼ିଓ ଆଜି ଛୋଟ ବାକ୍ୟ ଆମେ ପଢିବା ପୂର୍ବରୁ ଆମମାନେ କିଛି ସମୟ ପାଇଁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ସ୍ୱର୍ଗସ୍ଥ ପିତା, ମହାନ ପରମେଶ୍ୱର ପ୍ରଭୁ, ତୁମର ପୂଜା ପାଅ। ତୁମର ପବିତ୍ର ମହାନାମ ଧନ୍ୟବାଦ ହେଉ। ଯୀଶୁ ତୁମେ ଆଶୀର୍ବାଦ କରିଛ, ଅନୁଗ୍ରହ କରିଛ, ସେଥିପାଇଁ ଧନ୍ୟବାଦ କରୁଛି। ସୁନ୍ଦର ସମୟ ଦେଇଥିବା ଧନ୍ୟବାଦ ଦଉଛୁ। ସୁନ୍ଦର ଆମମାନଙ୍କୁ ଦିନ ଦେଲ ପ୍ରଭୁ। ସୁନ୍ଦର ଆମମାନଙ୍କର ସୁନ୍ଦର ଭାବରେ ଆଶୀର୍ବାଦ କରିଥିବା ଧନ୍ୟବାଦ ଦଉଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଯେପରି ପ୍ରଭୁ କିଛି ବାକ୍ୟ ଆଲୋଚନା କରିବ, ପ୍ରଭୁ ତମେ ସାହାଯ୍ୟ କର। ହେ ପ୍ରଭୁ, ପ୍ରାର୍ଥନା କରୁଛୁ, ମହାନ ପରମେଶ୍ୱର ପ୍ରଭୁ, ତୁମେ ଆଶୀର୍ବାଦ କର। ଆରମ୍ଭ ଶେଷ ପରମେଶ୍ୱର ପ୍ରଭୁ, ବାକ୍ୟ ପଢିକି ବୁଝିପାରିବୁ ପ୍ରଭୁ, ତୁମେ ସାହାଯ୍ୟ। ଯୀଶୁଙ୍କ ମାଗୁଛି, ଆମେନ୍। ଆଜିର ବାକ୍ୟ ଆମେ ଅଧ୍ୟୟନ କରିବା ପ୍ରଥମ ତିମୋଥି 3 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ ଆମେ କିଛି ଆଲୋଚନା କରିବା। ଅଧ୍ୟକ୍ଷ ପଦର ଯୋଗ୍ୟତା। ଆମମାନଙ୍କର ଯେତିକି ଆମମାନଙ୍କୁ ଖ୍ରୀଷ୍ଟ ଜୀବନ ଯାପନ କରିବା ପାଇଁ ଖ୍ରୀଷ୍ଟ ମଣ୍ଡଳୀରେ ଅଧ୍ୟକ୍ଷ, ଖ୍ରୀଷ୍ଟଙ୍କ ମଣ୍ଡଳୀ ଆମେ ପରିଚାଳନା କରିବା ନିମନ୍ତେ ଖ୍ରୀଷ୍ଟଙ୍କର ମଣ୍ଡଳୀରେ ଆମେ ଅଧିକାରୀ, ଗୋଟେ ଗୋଟେ ଅଧିକାରୀ ବା ପଦବୀ ଭାବେ ଆମେ ରହିବା, ସେ ବିଷୟରେ ଲେଖାଯାଇଛି। ଏଇଠି ଲେଖାଯାଇଛି, ଏହି କଥା ସତ୍ୟ, କେହି ଯଦି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି, ତେବେ ସେ ଉତ୍ତମ କାର୍ଯ୍ୟ ବାଞ୍ଛା କରନ୍ତି। ଅଥବା ଅଧ୍ୟକ୍ଷ ଅନିନ୍ଦନୀୟ ହେବା ଆବଶ୍ୟକ। ସେ ଅବଶ୍ୟ ଏକ ସ୍ତ୍ରୀ ସ୍ୱାମୀ, ମିତଭୋଗୀ, ସୁବୁଦ୍ଧି, ସଦାଚାରୀ।